ହେଲା ଆରେ ସାଙ୍ଗ ତ ଜୋର ହଉଛି ଆମେ ଯଦି ଶୀତରେ କୋଇ ବି ହେଲେ ଗୋଟେ ସ୍ନାକ୍ ଟେ ସନ୍ଧ୍ୟାରେ ବଇଛୁ ସ୍ନାକ୍ ଟେ କଲେ ଗୋଟେ ହୁଅନ୍ତାନି କରିବା କାହା ପଇସା ଗୋଟେ କାଢିଲେ ହବ ନା କାହା ପାଖରେ କେତେ ଟଙ୍କା ଅଛି ତ ଦେଖିବା ମୋ ପାଖରେ କେତେ ଟଙ୍କା ଅଛି ସମସ୍ତେ ବି ଦେଖ ମୋ ପାଖରେ କେତେ ଟଙ୍କା ଅଛି ମୋ ପାଖରେ କେତେ ଟଙ୍କା ଅଛି ମୋ ପାଖରେ ସେ 10 ଟଙ୍କା ନାହିଁ ହବ ତମ ପାଖରେ କେତେ ଟଙ୍କା ଅଛି ସେଇ 10 ଟଙ୍କା ଅଛି କେତେ ଟଙ୍କା ହେଲା ତୁ ତ ଦେଖୁଛୁ ସାମ୍ନାରେ ସବୁ 10 10 ଦେଲ 40 ଟଙ୍କା ହେଲା ପୁଣି 50 ଟଙ୍କା କେତେ ଟଙ୍କା ହେଲା 40 ଟଙ୍କା ହେଲା 40 ଟଙ୍କାରେ କି ଫିଷ୍ଟ କରିବ 40 ଟଙ୍କାରେ ଏମିତିଆ ପିସ୍ ହବ ଏରିଆ ପରେ ପଚାରୁଛୁ କଣ ହବ ନାଇଁ ମ କଣ ଦେଖ କଣ ହଉଛି ଦେଖ ଚାଲ 40 ଟଙ୍କା ଆଉ ଚାଲ 40 ଟଙ୍କା ଚାଲ ଦେଖ ନା କରୁଛୁ ଦେଖ କେମିତି ସବୁ କହୁଥିଲେ ବା 40 ଟଙ୍କା କିଛି ହେବନି ଦେଖ 40 ଟଙ୍କାରେ କଣ ହେଇଛି ଦେଖ ଏତେ ବଢିଆ ସ୍ନାକ୍ ଆଉ 40 ଟଙ୍କା କିଛି ହେଇପାରିବ ମୁଁ ଭାବୁଥିଲି କିଛି ହବନି ହବନି ଦେଖିଲେ ହେଲା କି ନାହିଁ ଦେଖ ନା ପାଣି କଥା